ଶୀତ ଦିନେ ଏତେ ଦାମ କରିଦଉଛ ଆଉ। ଡେଲି ବନ୍ଧାକୋବି ଖାଉଛେ, ଫୁଲକୋବି ଖାଉଛେ, ଏବେ ତ ଡିମାଣ୍ଡ ସେଇଆ ଆଉ ବନ୍ଧାକୋବି ଗୋଟେ, ଫୁଲକୋବି ଗୋଟେ। ହଁ, ଗୋଟେ ଗୋଟେ ଦେଇଦିଅ ଆଉ। ଓ ବାବୁ, ଆମ ଆଡ଼କୁ ଟିକେ ଅନାଅ। ଏଁ, ଆମକୁ ବି କେବେ ଘରକୁ ନେଇଯାଅ। ନାଇଁ ନାଇଁ ନାଇଁ, ମତେ ମୂଳା ଭଲ ଲାଗେନି, ସରି, ମୁଁ ଖାଇବିନି। ଆରେ ଥରେ ଖାଇକି ଦେଖୁନ। ଏଁ, ତମ ବ୍ଲାଙ୍କେଟ ପୁରା ଗରମ କରିଦେବି ଯେ। ଚିଚି, କଣ ବ୍ଲାଙ୍କେଟ ଗରମ କରିଦବ? ନାଇଁ ବାବୁ, ତମେ ଭୁଲ ବୁଝିଛ। ଆରେ ମତେ ଯିଏ ଖାଏ ନା, ତା ପଛରୁ ଖାଲି ଗରମ ଗରମ ହାୱା ବାହାରିବ, ଖାଲି ଢଁ ଢଁ। ଆଉ ପୁରା ବ୍ଲାଙ୍କେଟ ସାରା ଗରମ, ତା ସାଙ୍ଗକୁ ମଲ୍ଲି ଫୁଲିଆ ବାସ। ନାହିଁ, ଇଏ ପାଟିକି ଝାଞ୍ଜୁଆ ଲାଗିବ। ପାଟିକି ଝାଞ୍ଜୁଆ ଲାଗିବ କେମିତି ଖାଇବି? ମତେ କଣ ସେ ନାଲି ମୂଳା ଭାବିଲ କି? ମୋ ଫିଗରଟା ଦେଖ ବେଳେ, ଆଉ ମୋ ଗୋରା ରଙ୍ଗକୁ ତ ଦେଖ। ଭାରି ଟେଷ୍ଟି ବାବୁ, ତମେ ଥରେ ନେଇକି ଦେଖ। ଭାଇନା, ଇଏ ଆମର ମୂଳା ମୂଳା ବିଡ଼ାଏ ଦେଲ।